नमस्कार साग मैंने आम यूट्यूब चैनल को आपण मन को बहुत बहुत स्वागत। तो आज वीडियो देखु थे मु तो बाहर सारे कुआर जी कौन करमी देखु थे। तो आज वीडियोटी चलत स्टार्ट करवा। तो मार्केट टी जी बोली बाहर मार्केट रू कौन कौन कड़क जाऊँ मार्केट रू कौन आनीमी आपण सहित सेयार करी। चलो चलो वीडियो रे था देखिए तो आम बाहरी सारू गोटे गोटे फल्स पड़े जो गोटे अच्छी चाहिए आने तो आम बाहर सारू मार्केट जी आम पग सब मेघ आसीगला देखते सन्ध्या तो हो गला मेघ भी आसीगला तो जल्दी जल्दी काम सर आसते पड़ो। तर आज दुकान को मामा किरा मुनि करचंदी आ छोट ना ना छु एड़ी एड़ी रे खुजो ने उजन वाला दी काठो अंडल ना दी रे ना काठो ना ओ हो माने तम किसा कौन पीतल तम पर खुली जीवन लोक गुड़ा मार्केटिंग मार्केट चाट दुकान ठिया चाट दुकान चाट खाइबी तो जेहतु बहुत वर्षा आसला खाई हम बाबा जाते आते चाट दुकान आम आई चाट दुकान आइसक्रीम दुकान नहीं ना दुकान आम आ बहुत से वर्षा आईला घर घर आईला गुपचुप खाऊ ना गुपचुप खाऊ ना अरे आम गुपचुप खाई बहुत जोर वर्षा आईला देखते घर घर आईला शीघ्र जाए पलते हम बापा खाऊ दिए कम सेपट रही आसपार ना धन बापारे बीजू लाइन काट देला बीजू मारा जोर से बाप पुदर गुपचुप खाऊ आम साई भी खाऊ गुपचुप साई खाऊ ना गुपचुप सी भी खाला ताको भी गोटे शुकला दिखाई सी भी खाऊ खाई पार नहीं आज गलु खाइब बड़े खाई
ମୋର ବିଜୁ ଘର ଗୋଟେ ଏପଟେ ରାତିରେ ବହୁତ ସେବା ପାଇଲାଣି। ମେଡିସିନ ଦୋକାନ ହେଇଟି ଅଛି ନା ଓଟ୍ରିବିନ ଗୋଟେ ନେଇ ଯାଉନା ପିନ୍ଧିଥିଲା ଦିଟା ଟାଇଟ୍ ହେଇଗଲା ଦେଖିବା ବାପା ଦେଖିବ ଚୁଡ଼ି ଚୁଡ଼ି ପିନ୍ଧିବ ଚୁଡ଼ି। ତ ଆମେ ଆସି ଘରେ ପହଞ୍ଚିଗଲୁଣି। ବହୁତ ସେ ବର୍ଷା ଘଡ଼ଘଡ଼ି ମାରିବାରକୁ ଶୀଘ୍ର ପଳେଇ ଆସିଲୁ ମାର୍କେଟରୁ। ତ ମାର୍କେଟରୁ ପଳେଇ ଆସିକି ଲୁଗାପଟା ଚେଞ୍ଜ କରିସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଡ୍ରେସ୍ ଚେଞ୍ଜ କରିସାରିଲିଣି, ଶାଢ଼ୀ ଚେଞ୍ଜ କରିସାରିଲିଣି। ଦେଖନ୍ତୁ ଆମର ଏପଟେ କେତେ ବର୍ଷା ଆସିଗଲାଣି। ତା ସାଙ୍ଗକୁ ମଜା ଆସିଗଲା ଆଇସ୍କ୍ରିମ୍। ଆମେ ଆଇସ୍କ୍ରିମ୍ ଘିନି ଆସିଥିଲୁ, ଖାଇପାଇଲୁନି। ଆଉ ବର୍ଷା ପକେଇଲା ବୋଲି ପଳେଇ ଆସିଲୁ, ନେଇକି ଖାଇପାରିଲୁନି। ମୁଁ ଆଇସ୍କ୍ରିମ୍ ଏଇଠି ଖାଉଛି, ବର୍ଷାରେ ପାଗ ମଜା ନେଉଛି। ବହୁତ ଗରମ ହେଉଥିଲା, ଟିକେ ବର୍ଷା ହେଇଛି ଠାକୁରଙ୍କ ଦୁଆରୁ। ଆଶା କରୁଛୁ ରାତିର ଟିକେ ଆଉ ଟିକେ ଜୋର ବର୍ଷା ହେବ ବୋଲି। ତ ମୁଁ ଦୁଆର ମୋର ଠିଆ ହେଇକି ଏଠି ଆଇସ୍କ୍ରିମ୍ ଖାଉଛି। ତ ବର୍ଷା ବି କେମିତି ପକଉଛି ଦେଖନ୍ତୁ। ଆମର ବି ଏଠି ବାପ ପୁଅ ତାଙ୍କର ବସିକି ଆଇସ୍କ୍ରିମ୍ ଖାଇଲେଣି। ସାଇ ଖାଇବୁ ନା ଆଇସ୍କ୍ରିମ୍? ଗୁପଚୁପ ଖାଇକି ଆଇଲୁ, ଆଇସ୍କ୍ରିମ୍ ଖାଇବୁ ନା ସାଇ? ହେ ସାଇ, ଆଇସ୍କ୍ରିମ୍ କିଏ ଖାଇବ ସାଇର? ଏନେ ଚକୋଲେଟଟା ନେ, ଚକୋଲେଟ ଚକୋଲେଟ ଖାଇବୁ ନା? ଚକୋଲେଟ ଆଇସ୍କ୍ରିମ୍ ଖା, ଏଇ ଚକୋଲେଟଟା ନେ। ଥଣ୍ଡା ହବ ଲୋ ବାପା, ଖାଲି କି ଥଣ୍ଡା ଜ୍ୱର ହଉଛୁ। ଆଉ ଗୋଟେ ତ ଆମର ଖାଉଳି ପାଟି, ତାର ସବୁବେଳେ ଖାଇବା କଥା, ଖାଇବା ନେ ପାଠଟା ଯାହା କରିଦେବୁ ବସି। ତୁ ଆଇସ୍କ୍ରିମ୍ ଗୁପଚୁପ ଖାଇ ଦେଇଥିଲି ନା? ମୋନାର ଦୋଷ ଦେଇ ଦଉଛୁ, ମୁଁ ଯେ ଗନି ବୋଲି କହିନି ବୋଲି ଖାଇଲୁ। ତମେ ଚାଟ ସବୁ ଘିନି ଆସିଥିଲେ ପ୍ୟାକିଂ କରିକି, ତାକୁ ବର୍ତ୍ତମାନ ଖିଆଯିବ। ଚାଟ ଘିନି ଆସିଥିଲେ ପ୍ୟାକିଂ କରିକି, ତାକୁ ରାତିରେ ଆଉ କିଛି ଖିଆ ହବନି। ସବୁ ମୁଁ ରାତିରେ ଖାଇବା ନାହିଁ, ତାଙ୍କ ନେଇକି ବାଡ଼ି କରୁଛୁ, ଆଉ କିଛି କରିହବନି। କାଲି କରିବ ସମସ୍ତଙ୍କୁ ଦେବି ନା ତୁ କାଟିଆ? ଗୁପଚୁପ ଖାଇକି ଆଇଲା, ଖାଇକି ଆଇଲା ମାନେ ମୁଁ ଏଠି ଶାନ୍ତିରେ ଟିକେ ରହିବି। ତ ଆମର ରାତିକା ଆଇଟମ୍ ହେଲା ଚାଟ, ଆଉ ଚାଟ ଖାଇ ଦେଇକି ଶୋଇପଡ଼ିବେ।
ଚାଟ୍ ସବୁ ଆସିଯାଇଥିଲା, ସମସ୍ତଙ୍କର ସେମ୍ ସେମ୍ କରିଦେନି। ତ ବାପର, ପୁଅର, ମୋର ଖାଇବେ, ହେଇଯିବ। ତ ଆଜି ରାତିକା ପାଇଁ ହେଇଗଲା ଆଇଟମ। କେଉଁଠି ଖାଇବୁ? ଦେ ଆସ। ତୁ ସେ ନ ଭାବୁ ନା, ସମସ୍ତେ ତଳେ ଖାଇବୁ, ତୁ ଉପରେ ଖାଇବୁ। ଆଉ ଖାଇବୁ ଯଦି ଶୋଇପଡ଼। ଭାତଟା ହେଇଦିନ କେଡ଼ି ଖାଇଥାନ୍ତୁ, ଉପରେ ବସିକି ଖାଇଥାନ୍ତୁ ନା। ଆମ ରାତିକି ଆଇଟମ ଚାଟ ଖାଇଦେଇକି ସବୁ ଶୋଇବେ। ଲାଇନ ପଳେଇ ଯାଇଛି, ଏଇଟା ଇନଭର୍ଟର ଲାଇଟର ଆମର ଚାଲିଛି ଝଡ଼ ବର୍ଷା ଦୋଷରୁ। ତ ଆଜିର ଭିଡ଼ିଓଟି ଏତିକିରେ ରହିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆମେ ଆସିବୁ। ସବୁବେଳେ ରିଜିଲା କରୁ କାହିଁ ମତେ। ଚାଲିଖିଆ ଆରମ୍ଭ ହେଇଗଲାଣି, ଲାଇନ ନାହିଁ ଆମର ଏଇଟା।